ଗତର ପଞ୍ଚାୟତ ନିର୍ବାଚନ ଯୋଉ ସେଇ ତରଫରୁ ମାନେ ଯୋଉ କ୍ୟାଣ୍ଡିଡେଟ ସରପଞ୍ଚର ଛିଡ଼ା ଯାଇଥିଲା ଆମର ବଡ଼ପାଚିରା ଆମର ଭାରିକ ଭାଇ, ସେ କଣ ତାର ଉଦ୍ଦେଶ୍ୟ ହେଲା ଯେ ସେତେବେଳେ ଯୋଉ ପରାସ୍ତ ହେଉଥିଲା ଏଇ ପାଞ୍ଚ ଖଣ୍ଡ ଗାଁକୁ ମୋତେ ଭୋଟ ଦେଇନାହାନ୍ତି, ସେ ବଦଳରେ ଆଗରୁ ଗୁସ୍ତା ରଖିକି ଏଇ ଯୋଉ ପତ୍ର ବଡ଼ ବଡ଼ ପତ୍ରକୁ ଦେଇଛି, ଆଉ ସେଇ ଜାଗାରେ ଆଉ ଗୋଟେ ବଡ଼ ଘାତ କରିଦେଇଛି, ଆଉ କଣ ତାଙ୍କର ଲୋକଙ୍କର ଭୟଭୀତ ହେଇଗଲା ଯେ କାଳେ ଏଇ ଯୋଉ ପତ୍ର ଏ ପ୍ରକାର ଯୋଉ ଜଗୁଛି ଆଗାମୀ ଦିନ ଆମକୁ ମଧ୍ୟ ଭୟଭୀତ କରି କାଳେ ମରାପିଟା କରିବ ବୋଲି ଏମାନେ ଭୟ ଭିତରେ ଆଜି ଆମମାନଙ୍କୁ ସରପଞ୍ଚ ଏବଂ ମୋର ଡାକି ସେ ତାନା ପେପର ଦେବାକୁ ଯାଇଥିଲୁ, ଆଉ ତାନା ବାବୁ ଆସିକି ଏ ଜାଗାରେ ମଧ୍ୟ ଆସି ଦେଖିଛନ୍ତି। ଆମର ଆଗରେ ଯୋଉ ପୂର୍ବତନ ସରପଞ୍ଚ ଥିଲା ବା ଏବେ ବର୍ତ୍ତମାନ ସରପଞ୍ଚ ଯାଇକି ଆସି ସେ ତ ଏଇ ଗଙ୍ଗାର ପଞ୍ଚାୟତ ପାଇଁ ବହୁତ କିଛି କାର୍ଯ୍ୟକାରୀ ଆସନ୍ତି, ଯାହା ତିତିଲି ସମୟ ହଉ ଯୋଉ ଆନ୍ଧ୍ର ଓଡ଼ିଶା ବିବାଦରୁ ସେ ଯୋଉ ଆନ୍ଧ୍ର ଯେତେ ସବୁ ମାନେ ମୌଳିକା ଦେଖାଇକି ସେମାନେ ଯୋଉ ମୁତାବେଲ କରିବା ପାଇଁ ଯୋଉ ଗଙ୍ଗାର ପଞ୍ଚାୟତରେ କିଛି ତିନି ଚାରି ଖଣ୍ଡ ଗାଁକୁ ସେମାନେ ନେବା ପାଇଁ ଯୋଉ ପ୍ରଚେଷ୍ଟା କରିଥିଲେ, ଯୋଉ ଆମର ସରପଞ୍ଚ ସେଇ ଜଗିକି ଆନ୍ଧ୍ର ଓଡ଼ିଶା ସୀମାକୁ ବର୍ତ୍ତମାନ ମଧ୍ୟ ସେଟା ଡିମାର୍କେସନ ନେବା କଥା କିନ୍ତୁ ହେଇପାରିଲାନି, ବର୍ତ୍ତମାନ ସ୍ଥଗିତ ରହିଛି। ଏହି ସକାଶେ ଯୋଉ ଆମର ଏରିଆକୁ ଯୋଉ ବାହାର ରାଜ୍ୟକୁ ଯୋଉ ପ୍ରବେଶ କରିବା ପାଇଁ ଯୋଉ ପ୍ରଚେଷ୍ଟା କରୁଛି, ଆଉ ଯୋଉ ଭାଇମାନଙ୍କୁ ଯୋଉ ଇଲେକ୍ସନରେ ନେଇକି ଯୋଉ ପ୍ରତିଦ୍ୱନ୍ଦ୍ୱିତା କରି ଯୋଉ ପରାସ୍ତ ଭାଇମାନଙ୍କୁ ଯୋଉ ଏ ପ୍ରକାର ଯୋଉ ଦଣ୍ଡା ଯୋଉ କରୁଛନ୍ତି ସେଟା ବହୁତ ଦୁଃଖନୀୟ କଥା। କହିପାରିବେ ଯେ ଆନ୍ଧ୍ରର ଯୋଉ ପ୍ରବର୍ତ୍ତନରେ ପଡିଛି ଏବଂ କିଛି ଆନ୍ଧ୍ର ଲୋକମାନଙ୍କର ବହୁତ ମାନେ କିଛି ଜାଲ ରହିପାରେ ବୋଧେ ମୁଁ ମତରେ ଯୋଉ ଭାବୁଛି କିଛି ସେମାନେ ଆନ୍ଧ୍ରର ନେତାମାନଙ୍କର ଏଇଭଳି ଯୋଉ ହାତ ରଖିକି ଯୋଉ ସରପଞ୍ଚ ଯୋଉ ଆମର ଆନ୍ଧ୍ର ଓଡ଼ିଶା ବିବାଦ ଯୋଉ ରଖୁଛି ଏଇଭଳି ଯଦି ତାଙ୍କୁ ଯଦି ଆଘାତ ଦିଆବ ତାହେଲେ ଆଗାମୀ ଦିନ ସେ କିଛି ଛୋବ ହେଇକି ରହିବ ବୋଲି ବୋଧେ ଏଇ ଚିନ୍ତାଧାରା ନେଇକି କାମ ଯଦି କରୁଛନ୍ତି। ଚଳିତ ନିର୍ବାଚନରେ ଯୋଉ ଆମର ଗଙ୍ଗାବଳି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଇଲେକ୍ସନ ହେଲା, ସେଥିରେ ଆପଣ ଜାଣିଛନ୍ତି ଆମେ ଦୀର୍ଘ 15 ବର୍ଷ ହେଲା ନିର୍ଦ୍ଦଳୀୟ ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆମେ ଛିଡ଼ା ହେଇଥିଲୁ ଏବଂ ସେଥିରେ ବି ଆମେ ବିଜୟ ଲାଭ କଲୁ, ଯାହାଫଳରେ ଆମର ଯୋଉ ଅପୋଜିଟ୍ ପାର୍ଟି ନାମାଙ୍କନ ଦାଖଲ କରିଥିଲେ ଏବଂ ଆମ ସହିତ ଲଢ଼ିଥିଲେ ବାରିକ ସବର ନାମକ, ସେ ପରାଜିତ ହେଲେ। ପରାଜିତ ହେବା ଫଳରେ ତାଙ୍କର ସମର୍ଥକ ଏବଂ କିଛି ଗୁଣ୍ଡାଗିରି ଲୋକଙ୍କୁ ଧରିକି ଆମ ଗ୍ରାମ ପଞ୍ଚାୟତର 5ଟି ଗାଁ ସଂଯୋଗ କରୁଥିବା ରାସ୍ତା ଯୋଉଟାକି ବଡ଼ପାଚିଲିଆ ତଳସାହି ଶଗଡ଼ିଆ ଲୋବା ମୁନ୍ତା ସାହି କଣ୍ଟାକୁମ୍ଭ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଖୁଡ଼ି ଦେଇଛନ୍ତି ଏବଂ ବଡ଼ ବଡ଼ ପଥର ପକାଇ ରାସ୍ତାକୁ ଅବରୋଧ କରିଛନ୍ତି। ଯେତେବେଳେ ଆମର ଲୋକ ସେଠି ଯାଇକି ପ୍ରତିବାଦ କଲେ, ଯିଏ ବି ଏଠି ପ୍ରତିବାଦ କରିବ ଆମ ସହ ଲାଗିବ ତାକୁ ଜୀବନରେ ମାରି ଦିଆଯିବ ବୋଲି ଧମକ ଦେଇଛନ୍ତି, ଯାହାଫଳରେ ସେ 5 ଖଣ୍ଡ ଗାଁ ଲୋକ 2 ଦିନ ହେଲା ସେ ରାସ୍ତା ଦେଇ ଯିବା ଆସିବା କରିପାରୁନାହାନ୍ତି, ଭୟରେ ଅଛନ୍ତି। ତେଣୁ ଆଜି ଆମେ ପ୍ରଶାସନ ପାଖରେ ନ୍ୟାୟ ମାଗିବାକୁ ଆସୁଛୁ ନା, ଏଇଟା ତ ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଥିଲା, ଯେହେତୁ ସେମାନେ ପରାଜିତ ହେଲେ ଆମକୁ ଲୋକ ଭୋଟ ଦେଇନାହାନ୍ତି ବୋଲି ସେମାନେ ଏ ଯୋଉ ଡେଭଲପମେଣ୍ଟ କାମକୁ ଅଟକାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଲୋକ କେମିତି ଶାନ୍ତିରେ ରହିବେ ତା ପ୍ରତି ଟିକେ ସତର୍କ ଏବଂ ନଜର ରଖନ୍ତୁ ବୋଲି ଆମେ AISMକୁ ଆଜି FIR ଦେଇଛୁ ସେମାନଙ୍କ ନାଁରେ।